ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ ସ୍କୁଲ କରିବା ପାଇଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି ଏପ୍ରିଲ 11ରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ ହେବ ସ୍କୁଲ ସବୁ ସରକାରୀ ଏବଂ ବେସରକାରୀ ସ୍କୁଲରେ ସକାଳ 7ରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ପାଠ ପଢ଼ା ହେବ ତେବେ ସ୍ଥଳ ବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦେଖି ସମୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ ଏଥିସହିତ ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି ଏ ଖବର ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ନିକଟକୁ ଯିବା ସ୍ୱପ୍ନାଞ୍ଜଳି ଯଦି ଦେଖିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଖାସ କରିକି 11:30 ମଧ୍ୟରେ କ୍ଲାସ୍ ସାରିବା ପାଇଁ ବର୍ତ୍ତମାନ ଯାହା ନିଷ୍ପତ୍ତି ନିଆଯାଇଛି ଦେଖନ୍ତୁ କମଳକାନ୍ତ ନିଶ୍ଚିତ ଭାବରେ ଯେହେତୁ ନୂଆ ଶିକ୍ଷାବର୍ଷ ଏପ୍ରିଲ 2 ଏବଂ 3 ପାଖାପାଖିରୁ ଆରମ୍ଭ ହୋଇଯାଏ କିନ୍ତୁ ଏବର୍ଷ ଚଳିତ ବର୍ଷକୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଯାହା ବର୍ତ୍ତମାନ ପାଣିପାଗ ରହିଛି ତାକୁ ଆକଳନ କରି ବର୍ତ୍ତମାନ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ରହିଛି ଗତକାଲି ଯାହା ସୂଚନା ଓ ଲୋକସମ୍ପର୍କ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ ଆସନ୍ତା 11 ତାରିଖରୁ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ କ୍ଲାସ୍ ରହିବ ଏହି କ୍ଲାସ୍ ଗୁଡିକ ପ୍ରଥମରୁ ଦ୍ୱାଦଶ ସ୍କୁଲ ଗୁଡିକ ପାଇଁ ରହିବ ଏବଂ ସକାଳ 7ଟାରୁ ଯେହେତୁ ଗ୍ରୀଷ୍ମ ପ୍ରବାହ ଆଗକୁ ବଢିବ ଏପ୍ରିଲ ମାସ ଆରମ୍ଭ ହୋଇଛି ତେଣୁ କୋଉଠି ନା କୋଉଠି ପ୍ରତିବର୍ଷ ଭରି ଏବର୍ଷ ମଧ୍ୟ ଟିକିଏ ପରିବର୍ତ୍ତନ ହେଇଛି ପୂର୍ବରୁ ଆପଣ ଦେଖିଥିବେ କମଳାକାନ୍ତ ପାଖାପାଖି ଏପ୍ରିଲ 3 ତାରିଖ ଅର୍ଥାତ୍ ନୂଆ ଶିକ୍ଷାବର୍ଷ ଆରମ୍ଭରୁ ହିଁ ପିଲାମାନେ ସ୍କୁଲ ସକାଳ ଯାଆନ୍ତି ଏବଂ 11ଟା ପର୍ଯ୍ୟନ୍ତ କ୍ଲାସ୍ ହୋଇଥାଏ କିନ୍ତୁ ଏଇଥର ଟିକେ ପରିବର୍ତ୍ତନ ହୋଇଛି ଏପ୍ରିଲ 11ରୁ କ୍ଲାସ୍ ଆରମ୍ଭ ହବ ବା ଏପ୍ରିଲ 11ରୁ ସକାଳୁଆ କ୍ଲାସ୍ ଆରମ୍ଭ ହବ ସକାଳ 7ଟାରୁ ଦିନ 11:30 ପର୍ଯ୍ୟନ୍ତ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢା ହବ କିନ୍ତୁ ବଡ କଥା ହଉଛି ଯେହେତୁ ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଦିନ ଅଛି ଏପ୍ରିଲ 1 ମାସ ପର୍ଯ୍ୟନ୍ତ ଖରା ଆହୁରି ବଢିବ ଯେହେତୁ ଏବେ ପାଣିପାଗରେ ପରିବର୍ତ୍ତନ ହୋଇଛି 3-4 ଦିନ ଦେଖିବେ ରାଜ୍ୟରେ ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ଜୋରଦାର ହୋଇଛି ତେଣୁ ୟାକୁ ଦୃଷ୍ଟିରେ ରଖାଯାଇ ହୁଏତ ଏପ୍ରିଲ 11 ପର୍ଯ୍ୟନ୍ତ ଏହାକୁ ଘୁଞ୍ଚା ଯାଇଛି ଏପ୍ରିଲ 11ରୁ ଯେତେବେଳେ ପିଲାମାନେ ପାଠ ପଢିବା ପାଇଁ ଯିବେ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ କିନ୍ତୁ ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ଆବଶ୍ୟକ ସ୍ଥଳେ ଯଦି ଗ୍ରୀଷ୍ମ ପ୍ରବାହ ଆଗକୁ ବଢେ ବା ଟେମ୍ପରେଚର ଅଧିକ ହୁଏ ପିଲାମାନଙ୍କର ଆବଶ୍ୟକ ସ୍ଥଳେ ଜିଲ୍ଲାପାଳଙ୍କର ହାତରେ ସେ ଅଧିକାର ଅଛି ଯେ ଜିଲ୍ଲାପାଳ ଏଇ ଯୋଉ ସକାଳ 7ରୁ 11:30 ପର୍ଯ୍ୟନ୍ତ ଯୋଉ କ୍ଲାସେସ ରହିଛି ତାକୁ କମାଇ ପାରିବେ ବା ଆବଶ୍ୟକ ସ୍ଥଳେ ଯାହା ଆବଶ୍ୟକ ପଡିବ ତାହା ନିୟମକୁ ପରିବର୍ତ୍ତନ କରିପାରିବେ ଏହା ଜିଲ୍ଲାପାଳଙ୍କ ହାତରେ ଏ ଅଧିକାର ରହିବ ତେଣୁ କୋଉଠି ନା କୋଉଠି ଗୋଟେ ଆସକ୍ତିକର ଖବର ଯେହେତୁ ପିଲାମାନଙ୍କର ଏପ୍ରିଲ 3 ତାରିଖ ଅର୍ଥାତ୍ ଆସନ୍ତାକାଲିଠୁ ପିଲାମାନଙ୍କର ନୂଆ ଶିକ୍ଷାବର୍ଷ ଆରମ୍ଭ ହବ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଇଏ ଖବର ସକାଳ 7ଟାରୁ 7ଟା ଜିଲ୍ଲାପାଳଙ୍କ ହାତରେ ମଧ୍ୟ ନିଷ୍ପତ୍ତି ରହିବ ଯେ ସମୟ ମଧ୍ୟ ସେ ପରିବର୍ତ୍ତନ କରିପାରିବେ ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି ମହାନ୍ତ ରହିଥିଲା ପ୍ରତିନିଧି